ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତିକା ଲେଙ୍କାକୁ। ତେବେ ଚାଲନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଶ୍ରୀ ଜଗନ୍ନାଥ କିପରି ଶୟନ କରନ୍ତି ଏବଂ ରତ୍ନ ସିଂହାସନରେ ଶୟନ ଦେବତା କିଏ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ମୋର ଏହି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତେବେ ଚାଲନ୍ତୁ ଜାଣିବା। ପୁରୀର ଆକାଶରେ ନିଶା ଯେତେବେଳେ ଘନାୟିତ ହୋଇଉଠେ, ଆଉ ଅଦୂର ମହୋଦଧିରେ ଅବିରତ ଲହରିତ ହେଉଥିବା ଢେଉର ମୂର୍ଚ୍ଛନା ଗଭୀରତର ହେଉଥାଏ, ସେତିକିବେଳେ ଆସେ ଶ୍ରୀଜଗନ୍ନାଥଙ୍କର ରାତ୍ରିଯାପନର ସମୟ। ଜାମର ତୃତୀୟ ବା ଚତୁର୍ଥ ପ୍ରହରରେ ପାଳିତ ହୁଏ ପୁରୀ ମନ୍ଦିରର ପହୁଡ଼ ରୀତି। ଏ ବି ଏକ କୌତୁକପ୍ରଦ ଉପଚାର। ହିରଣ୍ୟଗର୍ଭ ପରମ ପୁରୁଷଙ୍କର ପୁଣି ପହୁଡ଼! ଆଶ୍ଚର୍ଯ୍ୟ ନୁହେଁ କି? ରାତ୍ରିଗ୍ରାସ ଅର୍ଥାତ୍ ବଡ଼ସିଂହାର ଧୂପ ପରେ ପରେ ଆରମ୍ଭ ହୋଇଯାଏ ଶୟନକାଳୀନ ଆୟୋଜନ। ରୀତିଟିର ବର୍ଣ୍ଣନା ଦେବା ପୂର୍ବରୁ ଶୟନ ଦେବତା ବିଗ୍ରହ ଓ ଗୋଟିଏ ଦୁଇଟି ଉପକରଣର ସାମାନ୍ୟ ବୟାନ ଦେବା ପ୍ରାସଙ୍ଗିକ ହେବ। ସୁନା ନିର୍ମିତ ପ୍ରାୟ 10 ଇଞ୍ଚ ଉଚ୍ଚ ଶୟନ ବିଗ୍ରହଙ୍କୁ କୁହାଯାଏ ଲକ୍ଷ୍ମୀ ନାରାୟଣ ମୂର୍ତ୍ତି। ଅର୍ଦ୍ଧନାରୀଶ୍ୱର ଶୈଳୀରେ ତିଆରି ହୋଇଛି ଏଇ ଧାତବ ବିଗ୍ରହଟି। ଲକ୍ଷ୍ମୀ ଏବଂ ନାରାୟଣଙ୍କୁ ଗୋଟିଏ ମୂର୍ତ୍ତିରେ ରୂପାୟିତ କରାଯାଇଥିବାରୁ ଶୟନ ଦେବତାଙ୍କର ରହିଛି ଆଠଗୋଟି ଭୁଜ। ଶୟନକାଳୀନ ଉପଚାର ପାଇଁ ସେ ଭଣ୍ଡାର ଘରୁ ପଦାକୁ ଆସନ୍ତି, ବାକି ସମୟତକ ରହିଥାନ୍ତି ଭଣ୍ଡାର ଘରେ। ତିନୋଟି ସୁଶୋଭିତ ପଲଙ୍କ ମଧ୍ୟ ପହୁଡ଼ ପାଇଁ ବ୍ୟବହୃତ ହୁଏ। ରୂପା, ଗଜଦନ୍ତ, ସିଲ୍କ ଓ କାଠରେ ଏହି ନାତିବୃହତ ପଲଙ୍କଗୁଡ଼ିକ ନିର୍ମିତ। ରତ୍ନ ସିଂହାସନ ଆଗରେ ବଡ଼ସିଂହାର ଧୂପ ସରିବା ପରେ ମଧ୍ୟ ଠାକୁରମାନଙ୍କ କଳେବରରୁ ଓହ୍ଲାଇ ଦିଆଯାଏନି ମନୋରମ ପୁଷ୍ପ ଅଳଙ୍କାରଗୁଡ଼ିକ। ଭୋଗ ସାମଗ୍ରୀ ଉଠିଯିବା ପରେ ପରେ ଖଟଶେଯ ମେକାପ ନାମକ ସେବାୟତ ଗୋଟିଏ ପଲଙ୍କ ଆଣି ଥୁଅନ୍ତି ଠିକ୍ ବଳଭଦ୍ରଙ୍କ ସାମ୍ନାରେ। ପରେ ପରେ ଭଣ୍ଡାର ମେକାପ ବାହାର ଭଣ୍ଡାରରୁ ଶୟନ ଦେବତାଙ୍କୁ ଆଣି ଦିଅନ୍ତି ଜଣେ ପୁଷ୍ପାଳକଙ୍କୁ। ଶୟନ ଠାକୁରଙ୍କୁ ନେଇ ଉକ୍ତ ପୁଷ୍ପାଳକ ବଳଭଦ୍ରଙ୍କ ବେଶ ପାଇଁ ଉଦ୍ଦିଷ୍ଟ ପୁଷ୍ପାଳକଙ୍କୁ ଦିଅନ୍ତି। ଏଇ ଦ୍ୱିତୀୟ ପୁଷ୍ପାଳକ ବିଗ୍ରହଙ୍କୁ ଚନ୍ଦନ ଓ ଫୁଲ ଲାଗି କରାନ୍ତି। ଇତିମଧ୍ୟରେ ଖଟଶେଯ ମେକାପମାନେ ଆଉ ଦୁଇଟି ପଲଙ୍କ ଶ୍ରୀଜଗନ୍ନାଥ ଓ ଦେବୀ ସୁଭଦ୍ରାଙ୍କ ସମ୍ମୁଖରେ ରଖିଦେଇଥାନ୍ତି। ଜଣେ ପଢ଼ିଆରୀ ସେବାୟତ ରତ୍ନ ସିଂହାସନ ଉପରେ ପାଞ୍ଚଗୋଟି ପଇଡ଼ ରଖିଥାନ୍ତି। ପୁଷ୍ପାଳକମାନେ ସେଥିରୁ ଚାରୋଟି ଚତୁର୍ଦ୍ଧାମୂରତିଙ୍କୁ ସମର୍ପିତ କରନ୍ତି। ତତ୍ପରେ ହଡ଼ପନାୟକ ବିଡ଼ିଆ ପାନ ମଣୋହି କରାନ୍ତି। ପୁଷ୍ପାଳକମାନେ ସିଂହାସନ ତଳେ ଠିଆ ହୋଇ ତିନି ଠାକୁରଙ୍କୁ ଆଳତି କରନ୍ତି। ଏହି ସମୟରେ ହିଁ ପରମ୍ପରାକ୍ରମେ ଜଣେ ଦେବଦାସୀ ବା ଭିତର ଗାଏଣୀ ଗର୍ଭଗୃହ ଓ ଜଗମୋହନକୁ ସଂଯୁକ୍ତ କରୁଥିବା କଳାହାଟ ଦ୍ୱାରରେ ଉତ୍ତର ପାର୍ଶ୍ୱରେ ଛିଡ଼ା ହୋଇ ରାତ୍ରିକାଳୀନ ଗୀତ ଗାନ କରୁଥିଲେ। କିନ୍ତୁ ମନ୍ଦିରରେ ସମ୍ପ୍ରତି ଜଣେ ବି ଦେବଦାସୀ ନଥିବାରୁ ଏହି ପରମ୍ପରା ବନ୍ଦ ହୋଇଯାଇଛି। କେବଳ କେତେକ ପୁରୁଷ ଭକ୍ତ ଜୟ ବିଜୟ ଦ୍ୱାର ନିକଟରେ ଗିନି ଓ ମୃଦଙ୍ଗ ବଜାଇ କିଛି ଭଜନ ଯାହା ପରିବେଷଣ କରୁଛନ୍ତି। ରତ୍ନ ସିଂହାସନ ସମୀପରେ ଆଳତି ସରିବା ପରେ ଗରାବଡ଼ୁ ଓ ପୁଷ୍ପାଳକ ଶୟନ ଠାକୁରଙ୍କୁ ହାତରେ ଧରି ଜୟ ବିଜୟ ଦ୍ୱାର ନିକଟକୁ ଆଣନ୍ତି। ଖଟ ଶେଯ ମେକାପ ସେଇ ଦ୍ୱାର ମୁହଁରେ ଡମ୍ବରୁଟି ଛିଡ଼ା କରାଇ ଦେଇଥାନ୍ତି। ଶୟନ ଦେବତାଙ୍କୁ ଡମ୍ବରୁ ଉପରେ ବିଜେ କରାଯାଏ। ସେଠାରେ ମଧ୍ୟ ପଇଡ଼ ଓ ବିଡ଼ିଆ ଅର୍ପଣ ହୁଏ। ପୁଣି 2 ପ୍ରକାରର ଆଳତି, କର୍ପୂର ଓ ସଞ୍ଜକାଳି ମଧ୍ୟ ହୁଏ। ଖୁଣ୍ଟିଆ ସେବାୟତମାନେ ଶୟନ ଦେବତାଙ୍କୁ ପୁଷ୍ପାଞ୍ଜଳି ଦାନ କରନ୍ତି। ତାପରେ ବିଗ୍ରହଙ୍କୁ ପୁନଶ୍ଚ ନିଆଯାଏ ଗର୍ଭଗୃହକୁ। ସେଠାରେ ଶ୍ରୀଜଗନ୍ନାଥଙ୍କ ପଲଙ୍କରେ ତାଙ୍କୁ କ୍ଷଣିକ ପାଇଁ ଶୁଆଇ ଫେରାଇ ନିଆଯାଏ ଭଣ୍ଡାର ଘରକୁ। ସଙ୍ଗେ ସଙ୍ଗେ ଲିଭାଇ ଦିଆଯାଏ ଗର୍ଭଗୃହ ଓ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଏହି ଭିଡ଼ିଓ ଦେଖିସାରିଲା ପରେ ଆପଣମାନଙ୍କ ମନରେ କୌଣସି ବି ପ୍ରଶ୍ନ ଅଛି, ଦେନ୍ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଏହାର ଉତ୍ତର ନେକ୍ସଟ ଭିଡ଼ିଓରେ ଦେବା ପାଇଁ ମୁଁ ଚେଷ୍ଟା କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।